ସାର୍ ପ୍ଲିଜ୍ ସାର୍ ବେଗି ବ୍ରିଜ୍ କର, ଆମେ ନଦୀ ଡେଇଁକିନା ଆମେ ନଦୀ ଡ୍ୟାମ୍ ନ ପାରୁନୁ, ବ୍ରିଜ୍ ବେଗି ହଉନି ସାର୍, ବେଗି ବ୍ରିଜ୍ କର। ବ୍ରିଜ୍ କେବେ ବୋଲି ଚାହୁଁଛି ସାର୍, ମୁଁ ସିଟିରୁ କ୍ଲିମିସଗୁଡ଼ାକୁ ଶେଷ କ୍ଲାସ୍ ପାଇଁ ସାର୍। ବ୍ରିଜ୍ ହେଲେ ନଦୀବାଲା ଆମେ ବେଶୀ ପ୍ରୋବ୍ଲେମ୍ ହେଉଛି ସାର୍, ଆମକୁ କଷ୍ଟ ଲାଗୁଛି ସାର୍ ନଦୀ ଡ୍ୟାମ୍ ପାଇଁ। କେବେ ବୋଲି ଚାହୁଁଛି ସାର୍ ବ୍ରିଜ୍, ବର୍ଷା ପଡ଼ୁଛି ବୋଲି ଆବସେଣ୍ଟ ହେଇଯାଉଛି ସାର୍ ସ୍କୁଲରେ।